ପବିତ୍ର ଗଣେଶ ପୂଜାକୁ ନେଇ ଏବେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ବାଙ୍କିର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟରେ ରହିଛୁ, ଯେଉଁଠି ବିଦ୍ୟାପୀଠ ରହିଛି, ଯାହାର ନାମ ହେଉଛି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ। ଆଜି ଗଣେଶ ପୂଜାରେ ଏ ବିଦ୍ୟାଳୟ ପରିସର ପୁରା ଏବେ ଉତ୍ସବ ମୁଖ ରହିଛି, ଚାରିଆଡ଼େ ବର୍ତ୍ତମାନ ଗୋଟେ ପରିବେଶ ଗୋଟେ ପ୍ରକାର ଖୁବ୍ ଉତ୍ସାହ ରହିଛି। ତେବେ ସ୍କୁଲ ପରିସରରେ ଆମେ ଅଛୁ, ଆଜି ଆମ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଯେଉଁ ପାଠ ପଢ଼ୁଛନ୍ତି ଯେଉଁ ପିଲାମାନଙ୍କୁ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ ବିଦ୍ୟାଳୟର ଛାତ୍ରଙ୍କ ସହିତ ଆଲୋଚନା କରି ଭୁବନ ସରକାରଙ୍କଠାରୁ ଆଜି ପୁରସ୍କୃତ ହୋଇଛନ୍ତି। ଆଜ୍ଞା, କେଉଁଠିକି ଯାଇଥିଲେ, କେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୁରସ୍କୃତ କଲେ? ନମସ୍କାର, ମୁଁ ହେଉଛି ଅମିତ କୁମାର ଦାସ। ମୁଁ ଆମର ପବିତ୍ର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର 2024 ଦଶମ ପରୀକ୍ଷାରେ ପାସ୍ ଆଉଟ୍ ହୋଇଥିବା ଛାତ୍ର। ଗତ ମାଟ୍ରିକ ପରୀକ୍ଷାରେ ମାନେ ଟପ୍ 500 ଜଣଙ୍କ ଭିତରୁ ମୋର 277 ରାଙ୍କ ଆସିଥିଲା। ସେଥିପାଇଁ ଆମମାନଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଡକାଯାଇଥିଲା। ସେଥିପାଇଁ ଆମେ ତା'ର ସେପ୍ଟେମ୍ବର 5 ଦିନ ଲୋକସଭା ଭବନରେ ଆମର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଉଥିଲା। ସେଥିପାଇଁ ଆମକୁ ତା ପୂର୍ବ ଦିନ ଯାଇକି ସେଠାରେ ରହି ତା ପରଦିନ ଆମକୁ ପୁରସ୍କାର ସେଠି ଗ୍ରହଣ କରିବାକୁ ପଡ଼ୁଥିଲା। ମୋ ବିଦ୍ୟାଳୟର ଗୁରୁମାନଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଦ୍ୱାରା ମୋତେ ଏତେ ସଫଳତା ମିଳିଥିବାରୁ ବହୁତ ଖୁସି ଅଛି। ସର୍ବପୁରାତନ ସ୍କୁଲ ଏଇଠି ଆଜି ଗଣେଶ ପୂଜା ହେଉଛି, ପିଲାମାନଙ୍କୁ କ'ଣ ସେ ଆମେ ବାଙ୍କିର ସର୍ବପୁରାତନ ବିଦ୍ୟାପୀଠ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଏଇ ଯେଉଁ ଗଣେଶ ପୂଜା ଆମ ସ୍କୁଲରେ ପାଳିତ ହେଉଛି, ଆମେ ଦୁଇଆଡ଼ୁ ଖୁସି ଅଛୁ, ପୂଜା ପାଇଁ ଖୁସି ଅଛୁ। ଆମର ଏକମାତ୍ର ଏକ ଛାତ୍ର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗ୍ରହଣ କରିଥିବାରୁ ଆମେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ର ଛାତ୍ରୀମାନେ ବହୁତ ଆନନ୍ଦିତ ଆଉ ସମସ୍ତଙ୍କର ଶୁଭକାମନା କରୁଛି। ତ ନିହାତି ଭାବରେ ସାର୍ ଆମ ସହିତ ଯୋଡ଼ି ହେଇଥିଲେ, କହୁଥିଲେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କଥା। ତେବେ ସ୍କୁଲର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଆଗକୁ ପୁଣି ସ୍କୁଲ କେମିତି ସ୍କୁଲର ଉନ୍ନତି ହେବ ସେ ବିଷୟରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି, କ'ଣ କହିବେ? ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ। ଆଜି ଗଣେଶ ଚତୁର୍ଥୀରେ ପିଲାମାନଙ୍କୁ ମୁଁ ମା ଚର୍ଚିଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାମାନଙ୍କର ମା ଚର୍ଚିଙ୍କ ମଙ୍ଗଳ କରନ୍ତୁ। ଯେତେ ଗୁରୁଜନମାନଙ୍କ ପିଲାଙ୍କର ଆଶୀର୍ବାଦ ରହି ଆଉ ପିଲାମାନେ ଆହୁରି ଓଡ଼ିଶାରେ ନମ୍ବର 1 କରିବାକୁ ଆମ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଆହୁରି ଆଗକୁ ଯାଉ, ଏତିକି କହି ଆମ ସହିତ ଯୋଡ଼ି ହେଇଥିଲେ ଚେୟାରମ୍ୟାନ୍। ତେବେ ଆମ ସହିତ ଏ ବିଦ୍ୟାଳୟରେ ସର୍ବପୁରାତନ ଯିଏ ଶିକ୍ଷକ ରହିଛନ୍ତି ଆମ ସହିତ ଆଜି ଯୋଡ଼ି ହେବେ, ବୟସର ଅପରାହ୍ନରେ ପହଞ୍ଚିଲେଣି। ଆଜି ବିଭିନ୍ନ ପଦପଦବୀରେ ଆଜି ସେ ବିରାଜମାନ ହୋଇଛନ୍ତି, ଚେୟାରରେ ବସିଛନ୍ତି ଯାହାଙ୍କ ଶିକ୍ଷାରେ। ତ ଆଜ୍ଞା, ଆଜି ସ୍କୁଲକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ହଁ, ସର୍ବୀ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପର୍ଯ୍ୟନ୍ତୁ ମାଙ୍କ ଚିଦ୍ଧ ଭାବେ। ଆଜ୍ଞା, କ'ଣ କହିବେ ପିଲାମାନଙ୍କ ପାଇଁ? ପିଲାମାନଙ୍କୁ କହିବି, ସେମାନେ ଭଗବାନ ସେମାନଙ୍କୁ ମଙ୍ଗଳ କରିବେ। ଇଏ ଥିଲା ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଆଜିର ଗଣେଶ ପୂଜାର ପୁରା ପରିବେଶ ଦେଖୁଥିଲେ। ତେବେ ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ମଧ୍ୟ ପ୍ରଭୁ ଗଣେଶଙ୍କ ପାଖରେ ଶତଶତ ପ୍ରଣାମ କରୁଛୁ। ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ବାଙ୍କିରୁ କାରୁଚରଣ ବେହେରା ପ୍ରଦର୍ଶନ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।